ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗର ଗୋଟେ ରେସିପି ନେଇକି ଆସିଛି। ପାଳଙ୍ଗ ଶାଗ ଦେହ ପ୍ରତି ବହୁତ ହି ହେଲ୍ଦି ହେଇଥାଏ, ଆଉ ଆଳୁ ସହିତ ପାଳଙ୍ଗ ଶାଗର କମ୍ବିନେସନ୍ ଆପଣଙ୍କୁ ବହୁତ ହିଁ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ପ୍ରସ୍ତୁତ ପାଇଁ ଏଠି ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଯାଇଛି। ଆଉ ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇକି ଏହିପରି ଭାବରେ କାଟିକି ନେଇଯାଇଛି ଛୋଟ ଛୋଟ ସାଇଜ୍ର। ପାଳଙ୍ଗ ଶାଗ ପ୍ରସ୍ତୁତି ପାଇଁ ପ୍ରଥମେ ଆମେ ଆଳୁକୁ ସିଝେଇ ନେବା, ଆଉ ଏଥିରେ ଆମେ ଦେଇଦେବା କିଛି ଲୁଣ ଆଉ କିଛି ପାଣି ଦେଇକି ଆମେ ଆକୁ ପ୍ରଥମେ କିଛି ସମୟ ସିଝେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ରଖିବା, ଆଉ ଆକୁ ଆମେ କିଛି ସମୟ ଘୋଡ଼େଇ ନେବା, ଯେମିତିକି ସେ ଟିକେ ସିଝିଯିବ। ଏଠି ଆମେ ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏଠି ଆମର 1 ମିନିଟ୍ ହେଇଗଲାଣି, ଆଳୁ ଟିକେ ସିଝିଗଲାଣି। ଆମେ ଆଳୁକୁ ବେଶୀ ସିଝେଇବାନି, କମ୍ ସିଝେଇବା, କାହିଁକିନା ଆମେ ଏଥିରେ ପାଳଙ୍ଗ ଶାଗ ଦେବା। ସେଥିରେ ଆମର ଆଉ ଯାହା ଆଳୁ ସିଝିବାର ଥିବ ପରଫେକ୍ଟ ସିଝିଯିବ। ଏବେ ଆମର ଆଳୁ ଟିକେ ସିଝି ଯାଇଛି। ଏବେ ଆମେ ଏଥିରେ ପାଳଙ୍ଗ ଶାଗ ଦେଇଦେବା। ମୁଁ ପାଳଙ୍ଗ ଶାଗକୁ ଏହିପରି ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ଆମେ ସବୁଯାକ ପାଳଙ୍ଗ ଶାଗକୁ ଦେଇଦେବା। ଅନ୍ୟ ଶାଗ ଅପେକ୍ଷା ପାଳଙ୍ଗ ଶାଗ ପ୍ରାୟତଃ ନରମ ହେଇଥାଏ ଆଉ ଶୀଘ୍ର ହେଇଯାଇଥାଏ। ଆଉ ପାଳଙ୍ଗ ଶାଗକୁ ଆମେ ପ୍ରାୟତଃ କରି କରିକି ଖାଇଥାଉ, କିନ୍ତୁ ଆଜି ଆଳୁ ସହିତ ପାଳଙ୍ଗ ଶାଗର ଏଇ ଫ୍ରାଏଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ସବୁଯାକ ପାଳଙ୍ଗ ଶାଗ ଦେଇଦେଇଛି। ଏବେ ପାଳଙ୍ଗ ଶାଗରୁ ପାଣି ବାହାରିବ, ସେଥିପାଇଁ ଆମେ ଟିକେ ଲୁଣ ଦେଇଦେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା, ଆଉ ଆକୁ ଲଗାତାର ଚଲେଇବା ଯେମିତିକି ନରମ ହେଇଯିବ। ଆମର ପାଳଙ୍ଗ ଶାଗଟା ଏବେ ଦେଖନ୍ତୁ ଟିକେ ଟିକେ ନରମ ହେଇ ଆସିଲାଣି, ଆଉ ପାଣି ବାହାରିବା ବି ଷ୍ଟାର୍ଟ କରିଦେଲାଣି। ଏହିପରି ଭାବରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଲଗାତାର ଚଲେଇବା, ନହେଲେ ତଳ ଶାଗ ସିଝିଯିବ, ଉପର ଶାଗ ହେବନି। ଏହିପରି ଭାବରେ ଆମେ ଚଲେଇବା ଯେମିତି ପରଫେକ୍ଟ ପାଳଙ୍ଗ ଶାଗଟା ସିଝିବ। ତ ଏଠି ଦେଖନ୍ତୁ ପାଣି ବାହାରିଲାଣି ପାଳଙ୍ଗ ଶାଗରୁ। ଆମେ ଏଠୁ ପାଳଙ୍ଗ ଶାଗର ପାଣିକୁ ଫୋପାଡ଼ିବାନି, କାହିଁକିନା ପାଳଙ୍ଗ ଶାଗର ବହୁତ ହିଁ ଭିଟାମିନ୍ ଥାଏ। ସେଥିପାଇଁ ଆମେ ହାଇ ଫ୍ଲେମ୍ କରିବା ଦ୍ୱାରା ପାଳଙ୍ଗ ଶାଗରୁ ପାଣି ଆପେ ଆପେ ହିଁ ମରିଯିବ। ଏଠି ଆମର ପାଳଙ୍ଗ ଶାଗରୁ ପାଣି ମରିବା ଷ୍ଟାର୍ଟ ହେଇଗଲାଣି, ଆଉ ଆଳୁ ବି ଯେଉଁ କମ୍ ସିଝିଥିଲା, ଆଳୁ ଏଠି ପରଫେକ୍ଟ ସିଝିଗଲାଣି, ଆଉ ଶାଗ ବି ସିଝିଗଲାଣି। ଏଠି ଆମେ ଶାଗକୁ ବେଶୀ ବେଶୀ ସିଝେଇବାନି, ବେଶୀ ସିଝିଲେ ତା ଟେଷ୍ଟଟା ଭଲ ଲାଗିବନି। କମ୍ ସିଝେଇବା। ଦେଖନ୍ତୁ ଏହିପରି ଭାବରେ ସିଝେଇବେ, ଯେମିତି ସେ ମେଲ୍ଟ ହେଉନଥିବ, ଏହିପରି ଭାବରେ ସିଝେଇବା, କାହିଁକିନା ଆମେ ୟାକୁ ଫ୍ରାଏ କରିବା, ଆମେ କରି ବନେଇବାନି, ଫ୍ରାଏ କରିବା। ସେଥିପାଇଁ ଆମେ ଏହିପରି ଭାବରେ ହିଁ ସିଝେଇବା। ଯଦି ଆପଣ ପାଳଙ୍ଗ ଶାଗ ଫ୍ରାଏ କରୁଛନ୍ତି, ତାହେଲେ ପାଳଙ୍ଗ ଶାଗକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିବେ, ବେଶୀ ଛୋଟ ସାଇଜ୍ କରି କାଟିବେନି, ନହେଲେ ଶାଗ ବେଶୀ ସିଝିଯିବ। ଏଠି ଦେଖନ୍ତୁ ପାଣି ମରିଯାଇଛି, ତ ଆମେ ଶାଗ ଗୁଡ଼ିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ମୁଁ କଡ଼େଇକୁ ଧୋଇକି ସଫା କରିକି ନେଇଯାଇଛି, ଆଉ କଡ଼େଇ ବି ଆମର ଏବେ ଗରମ ହେଇଗଲାଣି। ଏଥିରେ ଆମେ ଦେଇଦେବା କିଛି ତେଲ, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି ମୁଁ ଏଠି, ଆଉ ଏଠି 1 ଟି ସ୍ପୁନ୍ ସୋରିଷ ଦେଇଦେଉଛି। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଜିରା। ଜିରା ଟିକେ ଫୁଟିଲା ପରେ ଆମେ ଏଥିରେ ରସୁଣ ଆଉ କିଛି ଶୁଖିଲା ଲଙ୍କାକୁ ଛେଞ୍ଚିକି ମୁଁ ନେଇଛି, ଆମେ ତାକୁ ଦେଇଦେବା। ଏହିପରି ଭାବରେ ଦର ଦର ଛେଚା କରିକି ନେଇଛି, ବେଶୀ ଛେଚିବେନି। ଶାଗରେ ଆମେ ଅଳ୍ପ ଛେଚିଲେ ତା'ର ଟେଷ୍ଟ ହିଁ ଭଲ ଲାଗିଥାଏ। ଆକୁ ଆମେ ଅଳ୍ପ ସମୟ ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବାନି। ରସୁଣର ଟିକେ କଞ୍ଚା ଅଂଶ ଥିବ। ଆମେ ଯେଉଁ ଶାଗ ଆଉ ଆଳୁକୁ ଆମେ ସିଝେଇକି ରଖିଥିଲେ, ସେ ଶାଗ ଆଳୁକୁ ଦେଇଦେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା। ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଫ୍ରାଏ କରିବା, ଯେମିତିକି ଆଉ ଟିକେ ତା'ର ଯେଉଁ ପାଣି ଅଂଶ ଥିଲା, ପାଣି ଅଂଶ ଭଲ ଭାବରେ ମରିଯିବ। ଏବେ ଆମ ଶାଗରୁ ଭଲ ଭାବରେ ପାଣି ଅଂଶ ମରିଗଲାଣି। ଏବେ ଶାଗ ପରଫେକ୍ଟ ବନିଯାଇଛି। ଆପଣ ଏହିପରି ଭାବରେ ଆଳୁ ସହିତ ଶାଗ ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ହି ପସନ୍ଦ ଆସିବ, ଆଉ ଟେଷ୍ଟ ବହୁତ ହି ଭଲ, ବହୁତ ହି ୟୁନିକ୍। ପାଳଙ୍ଗ ଶାଗ ଆଉ ଆଳୁର କମ୍ବିନେସନ୍ ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ମୁଁ ଭାବୁଛି ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆପଣ ବି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପସନ୍ଦ ଆସିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।